ଏଥର ୱିକେଣ୍ଡରେ କ'ଣ ସ୍ପେଶାଲ ପ୍ଲାନ୍ ରଖିଛନ୍ତି? ଚଟପଟା ସନ୍ଧ୍ୟାବେଳେ ତ ସେମିତିକା ହିଁ କିଛି ଆମର ହିଁ ପ୍ଲାନିଂ ଚାଲିଛି, ଯେଉଁଟା ପୁରା ଡିଟେଲ ରେସିପି ଆମେ ଆଜି ନେଇକି ଆସିଛୁ ଆପଣଙ୍କ ପାଇଁ। ଆଶା ବହୁତ ଏନ୍ଜୟ କରିବେ, ଏକଦମ ପରଫେକ୍ଟ ପୁରା ସ୍ପଞ୍ଜି ବ୍ରେଡ୍ ପକୋଡ଼ା, ବିଲକୁଲ ବି ତେଲ ପିଇନି। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କରନ୍ତୁ, ପରଫେକ୍ଟ ବ୍ରେଡ୍ ପକୋଡ଼ା ଘରେ ହିଁ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା। ଆରେ କ'ଣ କଥା ହଉଥିଲ ଶୁଭ ସହିତ? ଶୁଭ ସହିତ ତା ସହିତ କିଛି କଥା ହବାର ଅଛି, ସେ ଖାଲି ଖାଦ୍ୟ ବିଷୟରେ ହିଁ କଥା ହବ। ମାନେ ତମର ବିହାରୀ ଖାଦ୍ୟ ଉପରେ? ବିହାରୀ ଝାଡ଼ଖଣ୍ଡ ବିହାର ଖାଦ୍ୟ ଉପରେ ମନେ ପକଉଥିଲା, ସେଠିକା ସମସ୍ୟା କେମିତିଆ ଥିଲା, ଏଠିକା ସମସ୍ୟା କେମିତିଆ ଲାଗୁଛି। ଓ କାଲି ସମୋସାଟା ଖାଇ ଦେଇକିରି ମାନେ କମ୍ପାରିଜନ ଷ୍ଟାର୍ଟ ହେଇଯାଇଛି ପୁରା। ଆଉ କମ୍ପାରିଜନ କ'ଣ ଷ୍ଟାର୍ଟ ହେଇଛି, ମତେ ବି ଇଚ୍ଛା ହେଲାଣି ତା କଥା ଶୁଣିକି, ମାନେ ସେଠିକା ବ୍ରେଡ୍ ପକୋଡା ଭଳିଆ ଖାଇବା ଲାଗୁ। ନାଇଁ ବଡ଼ ବନେଇଲେ ବି ତେଲ ପିଇବନି ଯଦି ଟ୍ରିକ୍ସ ଆଉ ଟ୍ରିକ୍ସରେ ଆପଣ ବନେଇବେ, କିନ୍ତୁ ମୁଁ ବଡ଼ ବି ବନେଇବି ଆଉ ଛୋଟ ବି ବନେଇବି, ଆପଣଙ୍କୁ ଦୁଇଟା ଯାକ ବନେଇବି। ମା ଥରେ ଟ୍ରାଏ କରିଥିଲେ ବଡ଼ଟା ବନେଇବା, ଏକ୍ଚୁଆଲି ଲୋକ ଯୋଉଟା ଯୋଉଟା ଗୁଡ୍ଲୁ କହିଲେ ନା, ମୁଁ ତ ବାହାରେ ଖାଏନି ସେଇଥିପାଇଁ କେନେ କାଇଁ ନା ସେଥିରେ ତେଲ ପିଇଯାଏ। ଗରମତି କରିବା ପାଇଁ କେବଳ ସେଟା ତେଲ ପିଇଯାଏ ବୋଲି, କିନ୍ତୁ ତାର ଟ୍ରିକ୍ସ ଅଛି ତେଲ କେମିତି ପିଇବନି। ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଟିପ୍ସ ଆଉ ଟ୍ରିକ୍ସ କହିବି, ବଡ଼ ବି କରିକି ଦେଖେଇବି ଛୋଟ ବି କରିକି ଦେଖେଇବି। ତାହେଲେ ଆଜି ସକାଳୁ ବ୍ରେଡ୍ ପକୋଡ଼ାଟା ବନୁଛି ବନୁଛି ଚାଲ ଚାଲ ଖୁସି ହେଇଯିବ ପୁରା। ଚାଲ ବନେଇବା। ଆଜ୍ଞା ତମେ କ'ଣ କରିବ? ତମେ ତ ଛଟାପଟ କାଟିଦେଲଣି ଆଉ ସିଏ ପୁଣି କ'ଣ କରିବେ? ହଉ ଠିକ୍ ଅଛି, ମୁଁ କହିବି ଛୋଟିଆ ମୋଟିଆ ଜିନିଷ କରିବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁବୋହୂ ଥାଳିକୁ। ତ ଆଜି ବାବାଙ୍କର ଡିମାଣ୍ଡରେ, ଗୁଡ୍ଲୁ ବାବାଙ୍କ ଡିମାଣ୍ଡରେ ଗୁଡ୍ଲୁଙ୍କ ଡିମାଣ୍ଡରେ ବନେଇବା ପାଇଁ ଯାଉଛି ବ୍ରେଡ୍ ପକୋଡ଼ା। ବ୍ରେଡ୍ ପକୋଡ଼ା ସମସ୍ତଙ୍କର ଡର କି ତେଲ ପିଇଯିବ ବୋଲି, ତ ତାକୁ କେମିତି ଓଭରକମ୍ କରିବା ଲାଗି ଯେ ବେଶୀ ବଡ଼ ବଡ଼ ବ୍ରେଡ୍ ମାନେ ଏମିତି ସ୍ଲାଇସ୍ କରି ଛାଣି ଦେଲେ ତେଲ ପିଇଯିବ। ନାଇଁ ନାଇଁ ସେଇଟା କେମିତି ଓଭରକମ୍ କରିବା, ସେଇ ସବୁ ଟିପ୍ସ ଆଉ ଟ୍ରିକ୍ସରେ ଆମେ ବନେଇବା ଆଜି ବ୍ରେଡ୍ ପକୋଡ଼ା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଆସିବୁ ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ବନେଇବା ଆଜି ଗୋଟେ ବ୍ରେଡ୍ ପକୋଡ଼ା ବିନା ତେଲ ପିଇକିରି, ବିନା ତେଲ ପିଇକି। ହଉ ତାହେଲେ ରେଡି ହବା ଚାଲିଛି। ରେଡି ବେଶୀ ଇନଗ୍ରେଡିଏଣ୍ଟସ ଦରକାର ନାହିଁ ୟା ପାଇଁ। ଦେଖନ୍ତୁ ପିଆଜ ଦୁଇଟା, ମିଡ଼ିୟମ ସାଇଜ୍ର ପିଆଜ ଦୁଇଟା କଟା ହେଇଛି, ରସୁଣ ଛୋଟ ରସୁଣଟେ, ଦୁଇଟା କଞ୍ଚା ଲଙ୍କା, ଟିକେ ଧନିଆ, ଟିକେ ପାନମଧୁରୀ, ଅଦା ଟିକେ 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 ପାନମଧୁରୀ ଧନିଆ ମାନେ ଗୋଟେ ଚାମଚ ଅଧା ଚାମଚ ଗୋଟେ ଏଇଟା ଅଧା ଚାମଚ, ଏଇଟା ଗୋଟେ ଚାମଚ। ଏଟାକୁ ଖାଲି ଟିକେ ମାନେ ବୁଲେଇ ଦିଆଯିବ, ପେଷ୍ଟ କରାଯିବନି, ଦରଦରା ପେଷ୍ଟ। ଟମାଟୋ ଗୋଟେ, ଟମାଟୋ ଗୋଟିଏ, ଧନିଆ ପତ୍ର ଟିକେ କଟା ହେଇଛି ଯୋଉଟାକି ଏଥିରେ ବି ପଡ଼ିବ ଆଉ ଆମର ବେସନରେ ବି ପଡ଼ିବ। ଆଳୁ, ଓକେ ଆଳୁ ନିହା ହେଇଛି 4-5, ଡିପେଣ୍ଡସ କି ଆପଣ କେତେ ଜଣଙ୍କ ପାଇଁ ବନଉଛନ୍ତି। ବେସନ ନିହା ହେଇଛି, ବେସନଟା ପାଇଁ ବେସନଟାକୁ ମୁଁ ସବୁବେଳେ କହିଛି କି କେବେ ବି ଡାଇରେକ୍ଟ ବେସନକୁ ଗୋଳେଇବେନି, ତାକୁ ନେଇକି ମାନେ ଚଲେଇ ଦେଇକିରି ତାକୁ କରିବା। ତାମଝାମ କରିକିରି ଆମେ ବନେଇବାନି ମସଲାଟାକୁ, ପୁରା ସିମ୍ପୁଲ ମସଲା ବନେଇବା, ଯେମିତିକି ଅଦା ରସୁଣର ଟିକେ ଦରଦର ଛେଚା ଦେଇକିରି, ଆଉ ଗୁଣ୍ଡ ମସଲା ଯେମିତିକି ଟିକେ ଧନିଆ ଗୁଣ୍ଡ ଦେଇଦେଲେ କି ଜିରା ଗୁଣ୍ଡ ଟିକେ ଦେଇଦେଲେ, ପ୍ଲସ୍ ଟିକେ ଆମଚୁର ପାଉଡର ଦେଇଦେଲେ, ଏଇଭଳିଆ କରିକିରି ଆମେ ଗୋଟେ ସିମ୍ପୁଲ ମସଲା ବନେଇବା। ତେଲ ଦେଖନ୍ତୁ ମୁଁ ପୁରା କମ୍ ଦେଇଛି ବିନି ଖାଇବେ ବୋଲିକିରି, ଛଣା ତ ନବ ଠିକ୍ ଅଛି। ମୁଁ ଏଇଟା ଟିକେ ଜିରା ପକେଇଦବା, ଜିରାଟା ଯେମିତି ଫୁଟିଯିବ ପିଆଜ ପକେଇଦବା, ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିଲା ବେଳକୁ ଆମେ ଯେଉଁ ଛେଚା ଦରଦର ଛେଚା ଯେଉଁ ମସଲାଟା ସେଇଟା ପକେଇଦେବା।
ପାଣି ଜମା ବି ଦେବେନି। ଆପଣ ଦେଖିଛନ୍ତି ଯେତେବେଳେ ମୁଁ ମସଲା ବନାଏ ମୁଁ ଜମା ପାଣି ଦିଏନି। ମୋ ମସଲାରେ ଯେତେବେଳେ ଦେଖିବେ ମୁଁ ବନେଇବି ଯେତେବେଳେ କୌଣସି ରେସିପି ନା ମୁଁ ଧନିଆ ଗୁଡ଼ାକୁ ଗୋଟା ଗୋଟା ରଖିଥାଏ। ଆଉ ସେ ଧନିଆ ଯେଉଁ ପାଟିରେ ଲାଗିଲା ନା ବହୁତ ମଜା ଆସେ। ଯେତେବେଳେ ଛୋଲେ ବି ବନାଅ ସେ ହିଁ କରେ ନା ସେ ହିଁ କରେ। ପ୍ଲସ୍ ଯେତେବେଳେ ମୁଁ ଆଳୁଚପ ବନାଇକି ବ୍ରେଡ଼ ପକୋଡ଼ା ବି ବନାଉଛି ତ ସେଇଟା ପାଟିରେ ଲାଗିବାର ଅଛି ତ ସେଇଟା ଭଲ ଲାଗେ ମୋତେ। ଆପଣମାନେ କହିବେ କି ଆପଣ ଗୋଟା ଧନିଆ ରଖନ୍ତି କି ନାହିଁ କେମିତି ଲାଗେ ସେଇଟା। ଏଠି ଆମେ କ'ଣ କରିବା ନା ଲୁଣ ଦେଇଦେବା ଗୋଟେ ଚାମଚ ଲୁଣ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଟିକେ ଦେବା। ହଳଦୀ ଟିକେ ଦେବେ ତାକୁ ଭଲ କରି ମିକ୍ସ କଲା ପରେ ତାପରେ ଆମେ ଆମଚୁର ପାଉଡ଼ର ଆଉ ଟିକେ ବିଟ ଲୁଣ ଆଉ ଟିକେ ଗରମ ପାଣି ବିଲକୁଲ ଦେବା ନାହିଁ, କଷିବାର ଅଛି ବିଲକୁଲ ପାଣି ଦେବାର ନାହିଁ ନହେଲେ ଆଳୁ ବାଇଣ୍ଡିଂ ହେବନି ଭଲ। ମସଲାଟା କଷି ହେଲା ବେଳକୁ ଟିକେ ଟମାଟୋ ଦେଇଦେବା, ଯେଉଁ ଟମାଟୋ କାଟିକି ରଖିଥିଲେ ତ ଏବେ ଟମାଟୋ ପାଣି ଛାଡ଼ିବ। ଏଇ ସମୟରେ ଆମେ କ'ଣ କରିବା ନା ଚାଟ୍ ମସଲା ଅଧା ଚାମଚ, ଗରମ ମସଲା ଅଧା ଚାମଚ ଆଉ ବିଟ ଲୁଣ ଯେଉଁଟାକି ମୋର ସବୁଠୁ ବଡ଼ ଇନଗ୍ରେଡ଼ିଏଣ୍ଟସ୍, ବିଟ ଲୁଣ ଆଉ ଆମଚୁର ପାଉଡ଼ର। ଏଇଟା ଟିକେ ଟିକେ ଖଟା ଖଟା ହେଲେ ଭଲ ଲାଗିବ। ଭଲ କରି ମିକ୍ସ କରିଦେବା, ଟମାଟୋଟା ଟିକେ ସଫ୍ଟ ହେଇଗଲେ ଆଳୁ ପକାଇବା ଆଉ ଭଲ କରି ମିକ୍ସ କରିକି ଓହ୍ଲାଇଦେବା। ତାପରେ ଆମେ ପ୍ରିପେୟାର କରିବା ଆମର ବ୍ୟାଟର୍ଟା। ମୁଁ ଜାଣିନି ଏ ବ୍ରେଡ଼ ପକୋଡ଼ାର ମାନେ କେବେ କେଉଁଠି କିଏ ଖାଇଥିଲା, ମୁଁ କିନ୍ତୁ ବହୁତ ଲେଟ୍ରେ ଖାଇଥିଲି। ଗୋଟେ ଆମର ଯେତେବେଳେ ଆମେ ନର୍ଲାରେ ଥିଲୁ ମୁଁ 8-9 ପଢ଼ିଲା ବେଳକୁ ସେଠି ଗୋଟେ ନୂଆ ଦୋକାନ ଖୋଲିଥାଏ, ଜଣେ ବାହାରୁ କିଏ ଜଣେ ଗୋଟେ ଆସିକି ସେ ଦୋକାନଟା ଖୋଲିଥାନ୍ତି ଆଉ ସିଏ ବ୍ରେଡ଼ ପକୋଡ଼ା କରିକି ବିକିଲେ। ଆଉ ସେ ଡିମାଣ୍ଡ ଏତେ ଥିଲା ସେ ବ୍ରେଡ଼ ପକୋଡ଼ାର କ'ଣ ନା ବ୍ରେଡ଼ ପକୋଡ଼ା ଫାଇନାଲି ଦେଖିଲା ବେଳକୁ ବ୍ରେଡ଼ ପକୋଡ଼ାର ଭିତରେ କଥା ତ ଆପଣ ଜାଣିଛନ୍ତି, ଆଳୁ ପୁରେଇକି ବ୍ରେଡ଼ ପକୋଡ଼ାକି ଛାଣିବା କଥା ଆଉ। ବଟ୍ ଏଇଟା ଗୋଟେ ଡିଶ୍ ଯେଉଁଟାକି ଛୋଟଠାରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ ଆଉ ଯଦି ଠିକ୍ରେ ଆପଣ ବନେଇବେ ନହେଲେ ତେଲ ପିଇବ ଭଲ ହେବ ପାଟି କାଲି ପଛ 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 ଲାଗିବ। ମସଲାଟା ସେ ହେଇଗଲାଣି ଏବେ ଆମେ ଆଳୁ ଦେଇଦେବା। ଆଳୁକୁ ଏବେ ଭଲ କରି ମିକ୍ସ କରିବା, କମେଇ ଦେବେ ଆପଣଙ୍କର ଫ୍ଲେମ୍କୁ ମିକ୍ସ କରିଦେବେ। ଏଇଥିରେ ଆପଣ ଟିକେ ଫ୍ରୋଜନ୍ ମଟର କି ଗ୍ରୀନ୍ ମଟର ଦେଇପାରିବେ ଆଉ ଅନଫର୍ଚୁନେଟଲି ମୁଁ ଦେଖିଲା ବେଳକୁ ଘରେ ଫ୍ରୋଜନ୍ ମଟର ସରିଯାଇଛି, ଅଲରେଡ଼ି ଯେହେତୁ ବନେଇବା ଷ୍ଟାର୍ଟ ହେଇଯାଇଥିଲା ଆପଣ ଦେଇପାରିବେ ଟିକେ ଫ୍ରୋଜନ୍ ମଟର। ମାମୁଁ ଏଥିରେ ବାଦାମ ଦେଇହେବ? ବାଦାମ ଦେଇହେବ କିନ୍ତୁ ବାଦାମଟା ପାଟିକୁ ଲାଗିବ, ପାଟିକୁ ଲାଗିବ, ମୁଁ ପ୍ରିଫର କରିବିନି ବାଦାମ ଦେବା ପାଇଁ ଚାହିଁଲେ ତ ସବୁ ଦେଇହେବ କାହିଁକିନା ଏଠି ଷ୍ଟଫିଙ୍ଗ ହେଉଛି। ଆଳୁ ପଡ଼ିଲା ପରେ ନା ଗୋଳେଇବାର ହାଲତ ଖରାପ ହେଇଯାଏ ତ ଏବେ ଟିକେ ଧନିଆ ପତ୍ର ଦେଇଦେବା, କେତେଟା କଟ କଟ ରଖିଛୁ କି ଧନିଆ ପତ୍ର, ଧନିଆ ପତ୍ର ଦେଇଦେବା ଆଉ ଗୋଳେଇକରି ବାହାର କରିଦେବା ଗୋଟେ ଜାଗାରେ, ଆକୁ ଥଣ୍ଡା ହେବା ପାଇଁ ରଖିବା। ଚାଲନ୍ତୁ ଗୋଳେଇବା ଆମର ବ୍ୟାଟରଟା ବନେଇଦେବା ମେନ୍ ଜିନିଷ, ନହେଲେ ତେଲ ପିଇଯିବ। ଗ୍ରୀନ୍ ଚଟ୍ନିଟା ରେଡି କରିଦେବା। ହଁ ସେଠାରେ ଦେଖନ୍ତୁ ଯେତିକି ଧନିଆ ସେତିକି ପୁଦିନା ରହେ ଆଉ ଚଣା ଡାଲି ଟିକେ ବାଦାମ ଏତିକି ଛୋଟ କ୍ୟାପ୍ସିକମଟେ ଆଉ ଏଇଟା କଞ୍ଚା ଲଙ୍କାଟା ମୋତେ ଟିକେ ଲାଗ ଭଲ ଲାଗେ ବୋଲି ଆମଚୁର ପାଉଡର ଆଉ ଟିକେ ଲେମ୍ବୁ ରସ, ଲୁଣ ଲେମ୍ବୁ ରସ ଏତିକି ପଡ଼ିଛି ତ ଏଇଟା ବାଟି ଦିଅ। ତ ଏଇଟା ଯେମିତି ମାମୁଁ କହିଲେ ତମେ ଅଧା ରଖିଦବ ଯୋଉ ଦବା ବ୍ରେଡ ମଝିରେ ଦବାକୁ, ହଁ ଆଉ ଅଧାରେ ଦହି ଗୋଳେଇକି ସେଟା ଚଟନି ବଳେ ସେଟା ଅଲଗା ରେଡି କରିଦବ।
ବେସନଟାକୁ ଗୋଟେ ପେପର ନେଇକିରି ସବୁବେଳେ ଚଲେଇଦେବ ନା କି କାହିଁକି ନା ଯଦି ଡାଇରେକ୍ଟ ଚଲେଇବ ନା ସେ ଚାରିଆଡ଼େ ପଡ଼ିବ ହେଲା ତ ଏଇଠି ମୁଁ ବେସନଟା ଚଲେଇବା ନିହାତି ଦରକାର ତାର କାରଣ ହେଉଛି ଦେଖନ୍ତୁ ସେ ସବୁଯାକ ରହିଯିବ ଆଉ ଆପଣଙ୍କର ସ୍ମୁଥ ହବନି ତାକୁ ଯେତେ ଗୋଳାନ୍ତୁ ଆପଣ ସେଇଟା ଫାଷ୍ଟ ଚଲେଇଦେବା ଏହାର କ୍ୱାଣ୍ଟିଟି ସେମିତି କିଛି ନାହିଁ କାରଣ ଆପଣ ଯେତିକି ବ୍ରେଡ଼ର ପକୋଡ଼ା କରିବେ ସେହି ହିସାବରେ ବେସନ ନେବେ ଆଉ ମୁଁ ସବୁବେଳେ ଗୋଟେ ଜିନିଷ କହିଛି ଏ ଜିନିଷ ଟିକେ ଅଧିକା ହେଇଗଲେ କିଛି ଫରକ ପଡ଼ୁନି ପିଆଜ ଚାଟଟା ପକେଇବେ ଛାଣିଦେବେ ପିଆଜି ଖାଇବେ ଟେକିଦେବେ ଟେକିକି ନେଇକିରି ପକେଇଦେବେ ଭାବୁଥିବେ ଟୁଟୁ କ'ଣ ଶିଖାଉଛନ୍ତି କ'ଣ କ'ଣ ବତାଉଛନ୍ତି ଆପଣମାନେ ଜାଣିଛନ୍ତି ତ ଖାଇ ଟିକେ କହିଦେବା କଥା କହିଦେଲି ଆଉ କହିବାର କମ୍ ପଇସା ପଡ଼ୁଛି ତ ଯେହେତୁ ଏଠି ଆମେ ନେଇଛୁ 2 কাপ ମଇଦା ତ ହାଫ୍ ଚାମଚ ଆମେ ନବା ଦେଖନ୍ତୁ ଏତିକି ନବା ଆମେ ବେକିଂ ସୋଡ଼ା ବେକିଂ ସୋଡ଼ାଟା ନିହାତି ଦରକାର ଇନୋ ଦେଇକି ବି କରନ୍ତି ଇନୋ ଦେଇକି କରିପାରିବ କିନ୍ତୁ ସେଥିରେ ଟିକେ ତେଲ ପିଇବାର ଚାନ୍ସେସ୍ ଅଛି ମାନେ ବାଟରଟା ମୋଟା ହବ କି କେମିତିକା ହବ ବଢିଆ କ୍ୱେଶ୍ଚନ ତ ବାଟର ନା ମୋଟା ହବ ପତଳା ହବ ଯଦି ମୋଟା ହେଇଗଲା ସେ ଭଲ କୋଟିଂ ହବନି ଆଉ ପତଳା ହେଇଗଲେ କୋଟିଂ ଛାଡ଼ିଯିବ ତ ତେଲ ପିଇଯିବ ପୁରା ରାଇଟ୍ ତା କନ୍ସିଷ୍ଟେନ୍ସିଟା ଦେଖାଉଛି ନା ନା ମୋଟା ହବାର ଅଛି ନା ପତଳା ପତଳା ହବାର ଅଛି ରୁହ ମୁଁ ଟିକେ ହାତରେ ବି ଦେଖିବି ନହେଲେ ମୁଁ ଜାଣିପାରିବିନି ନା ଦେଖନ୍ତୁ ଏଇ କନ୍ସିଷ୍ଟେନ୍ସିଟା ଆସିବ ଜୁଆଣି ପକେଇଦେବ ହଁ ଜୁଆଣି ପକାଅ ହାତରେ ଟିକେ ଦେଖିଦେଲ ମାନେ ଧରି ହେଲା ଭଳିଆ ଲାଗିଥିବ ଆଉ ଫଲିଂ ବି ହଉଥିବ ଟିକେ ତ ଏଇଭଳିଆ ହେଲା ପରେ ଯାଇକି ତାକୁ ଛାଡ଼ିବାର ଟିକେ ଦରକାର ଖାଲି କ୍ରଶ କରି ପକେଇଥାନ୍ତୁ ଠିକ ଅଛି ଗୁରୁକୁ ବୁକ୍ଚା ବୋହିବନି ସବୁ ଯାହା ତୁମେ ଶିଖେଇଛ ତ ତୁମେ ଭୁଲ କଲେ ସେମାନେ କହିବେ ନା ସେ କି ଛାଡ଼ିଦେବେ ରେଡ଼ି ହେଇଗଲା ହେଇଗଲା ଏବେ ଆକୁ 5 মিনিট ଆମେ ଟିକେ ରେଷ୍ଟ କରିଦେବା ସେପଟେ ଗୁଡ଼ଲୁଙ୍କୁ ମୁଁ କହିଦେଇଛି ଫିଲିଂ ଷ୍ଟାର୍ଟ କରିଛନ୍ତି ଦେଖେଇବା କେମିତି ଫିଲିଂ କରିକି କେମିତି କଟ ହବ ଫିଲିଂଟା ଦେଖ ପ୍ରପର୍ଲି କଟ କରିକିରି ତାପରେ ଛାଣିବା ଆକୁ ଆମେ ଗୋଟେ 2 পিস କରିବା ଗୋଟେକୁ 4 পিস କରିବା ହେଲା ଦୁଇ ପ୍ରକାରର ଛାଣିବା ଠିକ ଅଛି ଗ୍ରୀନ ଚଟନିଟା ଲଗେଇ ଦେଇ ସାରିଲା ପରେ ବ୍ଲାସ୍ ଫିଟ୍ କରିଦେବା ଆଚ୍ଛା ଆଳୁଟାକୁ ବାବୁ ଠିକ ହେଉଛି ତ ପରଫେକ୍ଟ ତାପରେ କାଟିବ ତାପରେ ତା କଟା ହବା ଗୋଟେ ତା ଉପରେ ଦିଆ ହେଇକିରି ତା କଟା ହବ ବେଶୀ ପ୍ରେସ୍ କରନା ଭାଙ୍ଗିବାର ନାହିଁ ବ୍ରେଡ୍ ହେଲା ନା ଆଉ ତଳୁ ଧରିଛି ଭାଙ୍ଗିବାର ମୁଁ ପୁରା ମାନେ ବେଶୀ ବେଶୀ ସ୍ୟାଣ୍ଡୱିଚ୍ ଭଳିଆ କରିବାର ଅଛି ଟିକେ ଅଧିକ ଅଧିକ ଆଳୁଟା ଭଲକି ଦେବାର ଅଛି ନାଇଁ କି ଆଉ ଗୋଟେକୁ ଦେଇକିରି ଚାପି ଦେବେ ପ୍ରପର୍ଲି ତାପରେ ଆକୁ ଏବେ କଟ୍ କରିବ କଟ୍ ହବ ଆଉ ଗୋଟେ ସାଇଡ୍ରେ ଦରକାର ମାନେ ଗ୍ରୀନ୍ ଚଟନି ନା ଦରକାର କଟ୍ କରିଦେବା ଓକେ ଦେଖନ୍ତୁ ଏଇଟା ଏବେ ବୁଢ଼ା ହେଇକି ଛଣା ହବ ତ ଏଇଭଳିଆ ଗୁଡ଼ଲୁ ସବୁ ରେଡ଼ି କରିଦେଉଛନ୍ତି ଆଉ ବାବୁ ତାଙ୍କର ଗୋଟେ ମୁଁ ଦେଖେଇବି 4 পিস କରିବ ଓକେ ଏଇଟା କ'ଣ 4 পিস କରିବ ବୋଲି ଭାବିଛ ଏଇଟା 4 পিস ହବ ଏଇଟା ଛୋଟିଆ ଛୋଟିଆ ଭଲ ବି ଦିଶିବ ଟିକେ ସବୁ ଟ୍ରାଙ୍ଗଲ ସେପ୍ ହବ ଏଥିରେ ମେନ୍ ଟ୍ରିକ୍ ହେଉଛି ବେସନ ଯଦି ପରଫେକ୍ଟଲି ରେଡ଼ି ହେଇଥିବ ତାହେଲେ ତେଲ ପିଇବନି ଆଉ ବେସନ ଯଦି ପରଫେକ୍ଟଲି ରେଡ଼ି ନ ହେଇଛି ତାହେଲେ ତେଲ ପିଇବ ହଁ ପୁରା ବୋହିବ ତ ସେ ହେଉଛି କଥା କି ଆପଣ ବେସନଟା ବାବୁ ଯେଉଁଭଳିଆ ଦେଖାଉଛନ୍ତି ସେଇଭଳିଆ ଟାଇପ୍ର ରେଡ଼ି କରିବେ ଭଲକିରି ଚାପି ଦେବେ ଓକେ ଦୁଇଟା ସେଟ୍ ହେଇଯିବ ଯେମିତି ତ ମୁଁ ଭାବୁଛି କି ଆମେ ଆଗ ଛୋଟ ଛୋଟ ଛାଣିବା ତାପରେ ବଡ଼ ଛାଣିବା ହେଲା ନାଇଁ ବ୍ରେଡ଼କୁ ପକେଇବେ ପ୍ରପର୍ଲି ତାକୁ ଗୋଳେଇବେ କୋଟିଂ ହବାର ଅଛି କୋଟିଂ ହବାର ଅଛି ଏମିତି କରିଦେବେ ଛାଡ଼ିବେ ବଢ଼ିଆ ରହିବ ତ
ଏଇଟା ଏମିତି ପୁରା ମାନେ ତେଲ ପକେଇ ପକେଇ ଦୁଇପଟରୁ ଯେତେବେଳେ ଛାଣିଦେବେ ପରଫେକ୍ଟଲି ଛାଣି ହେଇଯିବ। ଆଉ ଯଦି ବୁଡ଼ିକି ରହିଲା ଜାଣିବେ କି ଆପଣଙ୍କର ବ୍ୟାଟରଟା ପ୍ରପର୍ ହେଇନି, ଯେଉଁଥିପାଇଁ କି ସେ ବୁଡ଼ିକି ରହୁଛି, ଯେମିତି ଫ୍ଲୋଟି କରିବ ଯେମିତି ପ୍ରେସ୍ କରିଦେବେ ତାକୁ ପ୍ରପର୍ଲି। ଆଉ ମୋତେ ବଡ଼ଟା ଆକ୍ଚୁଆଲି ଭଲ ଲାଗେ ଦେଖିବାକୁ, ସେଇଟା ବହୁତ ସୁନ୍ଦର ଲାଗେ ବଡ଼ ବଡ଼। ତାପରେ ତାକୁ ଛଣା ହେବ, ବଡ଼ଟା ଗୋଟେ ହିଁ ପକେଇ ପାରିବ ବୋଧେ। ଏଇଟା ମିନି ଥିଲା, ଏଇଟା ମେଗା ବ୍ରେଡ୍। ଦେଖ ଏଇଟା ୟୁନିଫର୍ମ ଯେମିତି ହେଲା, ଯଦି ୟୁନିଫର୍ମ ହେଲା ଆଉ ସେ ଛୋଟ ଛୋଟ ବାହାରିବନି ଯେତିକି ବାହାରି। ତ ସବୁବେଳେ ଉପରେ ତେଲ ପକେଇଲେ ହିଁ ଭଲ ହବ। ତେବେ ରେଡି ହେଇଯାଉ, ତାପରେ ଦେଖଉଛେ ସର୍ଭ କେମିତି କରିବା। ଫୁଲିଲା ହେଇଗଲା ପରଫେକ୍ଟଲି। ତ ଏଭଳିଆ ବାକି ଗୁଡ଼ା ସବୁ ଛାଣିଦେବା ଛୋଟ ବଡ଼ ମିଶେଇକିରି, ଆଉ ତାପରେ ସର୍ଭ କରିବା। ମାମୁଁ ଦେଖ ମାଇଙ୍କ ଭଳିଆ ପ୍ଲେଟିଂ ହେଲା ନା? ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ପକେଇଦେଲ, ବଢିଆ ପ୍ଲେଟିଂ ହେଇଛି, ବହୁତ ସୁନ୍ଦର ଦିଶୁଛି। ମାକୁ ଛୁଇଁବା ପାଇଁ ଚାହୁଁନି, ଡାଇରେକ୍ଟ ଯାଇକିରି ଆମର ଯେଉଁମାନେ ରିଭ୍ୟୁଅର୍ସଙ୍କ ପାଖରେ ପହଞ୍ଚିବ। ଅଲଗା ଯେଉଁ ବନେଇଥିଲେ ତାକୁ କାଟିକି ଦେଖୁଅଛି। ଦେଖନ୍ତୁ ଫାର୍ଷ୍ଟ ତ ଆପଣଙ୍କର ତେଲ ନାହିଁ, ଦେଖନ୍ତୁ କାଟିବା ହାତରେ ବି ଲାଗୁନି ବିଲକୁଲ। କେତେ ସୁନ୍ଦର ସେ ହେଇଛି, ପୁରା ସଫ୍ଟ ଅଛି, ଅଜା ବି ଖାଇ ପାରିବେ। ସେଇଟା ହିଁ ଆମ ଟାର୍ଗେଟ ଥିଲା କି ଆମେ ଆଜି ପରଫେକ୍ଟ ବ୍ରେଡ୍ ପକୋଡା ବନେଇବାର, ତେଲ ପିଇବନି। ତମେ ବି ଗୁଡ଼ଲୁ ଖାଅ, ସମସ୍ତେ ଗୋଟେ ଗୋଟେ ପିସ୍ ଖାଅ। କଟ୍ ହେଇଛି ତ ଆପଣ ଆରାମସେ ଖାଇପାରିବେ। ବାପା ବି ଖାଇପାରୁଛନ୍ତି ଆଜି। ଶୁଭ ମାନେ ଟ୍ରେଡମାର୍କ ରଖିଥିଲେ ଯେ ବୋରା ସିଂ ଠାରୁ ବେଷ୍ଟ ହବାର ଅଛି ତାଙ୍କର ଫେଭରେଟ ଦୋକାନ। ବଢିଆ ଦିଶୁଛି, ଆମେ ବି ଆଉ ଲୋଭ ସମ୍ଭାଳି ପାରୁନୁ। ଏମିତି ନୂଆ ନୂଆ ରେସିପି ଟିପ୍ସ ଆଉ ଟ୍ରିକ୍ସ ସହିତ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଆଜି ପାଇଁ ରହୁଛୁ, ନମସ୍କାର।